শীতল পবর্তু सुधा
ସୁଧା ସୁଧାନିଧି ଦଶ ମୂର୍ଦ୍ଧା ଯେ କି କିଏ କିଏ ନା ସୁବର୍ଣ୍ଣ ଲଙ୍କା ପୁର ଚନ୍ଦ୍ର ବା ବିଂଶାକ୍ଷ ବିଂଶ ବାହୁ ତ୍ରିପୁର ବିଜୟ ସମ୍ରାଟ ଦଶାନନ ରାବଣ ବିନାଶ ପରେ ତାର ଅନୁଜ ବୋଲନ୍ତେ ସାନ ଭାଇ ବିଭୀଷଣ କଲା ବିଭୀଷଣଙ୍କୁ ଲଙ୍କା କଟକର ରାଜ ସିଂହାସନରେ ଆଜ୍ଞା ମଣ୍ଡିତ କରାଇ ରାଜ ପଦବୀରେ ଭୂଷିତ କରାଇ ବସୁଧା ପୁତ୍ରୀ ବସୁଧା ବୋଲନ୍ତେ କିଏ ମା ପୁତ୍ରୀ ପୁତ୍ରୀ ବୋଲନ୍ତେ କନ୍ୟା ବା ଝିଅ ବସୁଧାଙ୍କର କନ୍ୟା ହେଲେ ବିଶ୍ୱକଲ୍ୟାଣୀ ଜଗତ ଜନନୀ ଜନକ ନନ୍ଦିନୀ ମା ମୋର ଜାନକୀ ମା ଜାନକୀଙ୍କୁ ଅଗ୍ନିରେ ସୁଧ ସଚରିତ୍ରାର ସତୀତ୍ୱର ପ୍ରମାଣିତ ଦେଇ ସାରିବା ପରେ ମର୍ଯ୍ୟାଦା କୌଶଳେନ୍ଦ୍ର ସରକାର ପରମ୍ରହ୍ମ ପ୍ରଭୁ ମୋର ରାମଚନ୍ଦ୍ର ଚଉଦ ବର୍ଷ ପିତୃ ସତ୍ୟକୁ ପୂର୍ଣ୍ଣ କରି ଚଉଦ ବର୍ଷ ବନବାସର ସତ୍ୟ କଥାକୁ ବନସ୍ତ ମଦରତି ଦୁଃଖ କଷ୍ଟରେ ଜୀବନ ଯାପନ କରିବା ପରେ ଚଉଦ ବର୍ଷ ପରେ ପ୍ରଭୁ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଏ ଅଯୋଧ୍ୟାକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ ବା ଫେରିଲେ ରାମ ବିଚ୍ଛେଦିତ ଅଯୋଧ୍ୟା ଚଉଦ ବର୍ଷ ପରେ ପରମ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ଅଯୋଧ୍ୟା ମହିରେ ଦେଖି ସମସ୍ତ ନର ନାରୀଙ୍କର ହୃଦ କୁମ୍ଭରୁ ଆଜି ଆନନ୍ଦ ଅମୃତ ଉଛୁଳି ପଡୁଛି କାହିଁକି ନା ସମଗ୍ର ନଗର ତମକେ ବାଜେ ମଙ୍ଗଳ ବାଜା ଜାଣୁନ କାହିଁକି ହଉଛ।
this film.